ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର୍ରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି। ଆପଣ ପ୍ରଫେସନାଲ୍ କ୍ୟାରିୟର୍ କେମିତି ରହିବ ସେସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ କ'ଣ କ'ଣ ଯୋଗକୁ ବିଶେଷ ଭାବରେ ଦେଖିବା ଦରକାର, ପ୍ରାଇଭେଟ୍ ସର୍ଭିସ୍ରେ ଫୋକସ୍ କରିବା ପାଇଁ କ'ଣ ଯୋଗ ବିଶେଷ ରହିବ ଆପଣଙ୍କ ହରସ୍କୋପ୍ରେ, ସେସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରଗ୍ରହ ଯେତେବେଳେ କଞ୍ଜକ୍ସନ୍ କରୁଛି ପ୍ଲାନେଟ୍ ସହିତ, ସିଗ୍ନିଫିକାନ୍ସ ହିସାବରେ କ'ଣ ରହିବ ଇନ୍ଫ୍ଲୁଏନ୍ସ, ସେହିସବୁ ଜିନିଷକୁ ନେଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଉପରେ ଆଲୋଚନା କରୁଛନ୍ତି। ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରଗ୍ରହ, ଶୁକ୍ର ଜବ୍ର ସୁଖର କାରଗ୍ରହ ଯଦି ଆପଣଙ୍କର କଞ୍ଜକ୍ସନ୍ କରୁଛନ୍ତି, କେତେ ମେଚ୍ୟୁର ରହିବେ, କେତେ ଇନ୍ଫ୍ଲୁଏନ୍ସ ରହିବ, ପଜିଟିଭ୍ ଇନ୍ଫ୍ଲୁଏନ୍ସ ଆପଣଙ୍କ ଜବ୍ ଉପରେ, ସେହିସବୁ ଜିନିଷ ଉପରେ ଆଲୋଚନା କରିବା। ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଉପରେ, ସୂର୍ଯ୍ୟ ଶୁକ୍ର ଯେତେବେଳେ ରହୁଛି ସିଂହ ରାଶିର ସିଗ୍ନିଫିକାନ୍ସରେ କ'ଣ ରହିବ ଇନ୍ଫ୍ଲୁଏନ୍ସ ଜବ୍ ପାଇବା ପାଇଁ, ଜବ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ବିଶେଷ କରି ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ବହୁତ ଭଲ ପଜିଟିଭ୍ କଞ୍ଜକ୍ସନ୍ ରହିବ। ସିଂହ ରାଶିରେ ସୂର୍ଯ୍ୟ ମୂଳ ତ୍ରିକୋଣ ଅବସ୍ଥାରେ ଯଦି ପୋଜିସନ୍ ନ ଖୋଜି ଆପଣଙ୍କ ହରସ୍କୋପ୍ରେ କେନ୍ଦ୍ର ତ୍ରିକୋଣ ହାଉସ୍ରେ ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ରେ ତ୍ରିକୋଣ ସ୍ଥାନ ଫିଫ୍ଥ ନାଇନ୍ଥ ହାଉସ୍ରେ ଯଦି ରହୁଛି ତାହେଲେ ବହୁତ ପଜିଟିଭ୍ କଞ୍ଜକ୍ସନ୍ ରହିବ। ସିଂହ ରାଶିରେ ସୂର୍ଯ୍ୟ ଯଦି ରହୁଛି ପୋଜିସନ୍ ରଖୁଛି ଶୁକ୍ର ସହିତ ବହୁତ ପଜିଟିଭ୍ କଞ୍ଜକ୍ସନ୍ ଯିବ। ଶୁକ୍ର ମଧ୍ୟ ଯେଉଁ କାରକ ରହିବ, ଯାହା ବି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ, ବିଶେଷ କରି ସିଭିଲ୍ ସର୍ଭିସ୍ରେ, କ୍ଲରିକାଲ୍ ସର୍ଭିସ୍ରେ ଆପଣ ଯାଇପାରିବେ। ବିଶେଷ କରି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣ ଫୋକସ୍ କରନ୍ତୁ, କିନ୍ତୁ ଦେଖନ୍ତୁ ସମୟ କ'ଣ ଚାଲିଛି। ଯଦି ଦଶା ଚାଲୁଛି ସୂର୍ଯ୍ୟ ଦଶା କିମ୍ବା ଶୁକ୍ର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତ ଦଶା ଚାଲୁଛି, ଆଗକୁ ସମୟ ଆସିବାର ଅଛି, ଆପଣ ଟ୍ରାଏ କରୁଛନ୍ତି ଜବ୍ ପାଇଁ, ତାହେଲେ ଟ୍ରାଏ କରନ୍ତୁ, ବହୁତ ଭଲ ରହିବ। ଜବ୍ର ଏଚିଭ୍ମେଣ୍ଟ ଆପଣଙ୍କୁ ମିଳିପାରିବ। କିନ୍ତୁ ଦେଖନ୍ତୁ ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଯେତେବେଳେ ରହୁଛି, ଶୁକ୍ର ଯେତେବେଳେ କିଳୁଚିଳି ଆସୁଛି, ଶୁକ୍ର ଅସ୍ତ ରହିବ, ଯାହା ବି ଆପଣ ସୁଖ ଚାହୁଁଛନ୍ତି, ଆପଣ ସାଟିସ୍ଫାକ୍ସନ୍ ଚାହୁଁଛନ୍ତି, ଜବ୍ ସାଟିସ୍ଫାକ୍ସନ୍ ଆପଣଙ୍କୁ ମିଳିବ ନାହିଁ, ବିଳମ୍ବରେ ପ୍ରାପ୍ତି ହେବ। ଯଦି ଶୁକ୍ର ଆପଣଙ୍କ ଜାତକରେ କମ୍ପୋଷ୍ଟ ପୋଜିସନ୍ ରହୁଛି, ଅସ୍ତ ଅବସ୍ଥାରେ ରହୁଛି, କ୍ଲୋଜ୍ କଞ୍ଜକ୍ସନ୍ ଯଦି ଆସୁଛି ସୂର୍ଯ୍ୟ ସହିତ, ସେଥିପାଇଁ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପେୟାର ପିନ୍ଧନ୍ତୁ। ଯଦି ଆପଣଙ୍କ ଶୁକ୍ର ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ କିମ୍ବା ଫିଫ୍ଥ ନାଇନ୍ଥ ହାଉସ୍ର ଲର୍ଡ଼ ରହୁଛି, ଯେମିତିକି ଶୁକ୍ରର ରାଶି ପୁରୁଷ ତୁଳା ରାଶିର ପୋଜିସନ୍ ଯଦି କେନ୍ଦ୍ର ତ୍ରିକୋଣ ହାଉସ୍ରେ ବନୁଛି, ତାହେଲେ ଆପଣ ସେହି ପରିସ୍ଥିତିରେ ହ୍ୱାଇଟ୍ ସେପେୟାର ଆପଣ ପିନ୍ଧିପାରିବେ, ଯେଉଁ ପଜିଟିଭ୍ ରହିବ, ଯାହା ବି ଆପଣ ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଆପଣଙ୍କୁ ଫୁଲଫିଲମେଣ୍ଟ ରହିବ ଆପଣଙ୍କ ହରସ୍କୋପ୍ରେ। ଦେଖନ୍ତୁ ଯଦି ଜବ୍ ପାଇଁ ଆପଣ ଚାହୁଁଛନ୍ତି, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ପଜିଟିଭ୍ କଞ୍ଜକ୍ସନ୍ ରହିବ, ଜବ୍ ପାଇଁ ପ୍ରପର୍ ପୋଜିସନ୍ ପାଇଁ ବହୁତ ଭଲ ରହିବ। ଯଦି ଜବ୍ ଆପଣ କରିଛନ୍ତି ତାହେଲେ ଠିକ୍ ସମୟରେ ଆପଣଙ୍କୁ ପୋଜିସନ୍ ଏବଂ ପ୍ରମୋସନ୍ ମିଳିପାରିବ, ବହୁତ ଭଲ ଆପଣଙ୍କୁ ଆପ୍ରିସିଏସନ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ମଧ୍ୟ ବହୁତ ଟେକ୍ନିକାଲ୍ କଞ୍ଜକ୍ସନ୍ ରହିବ ଆପଣଙ୍କ ହରସ୍କୋପ୍ରେ। ଯଦି ବନୁଛି ତାହେଲେ ଆପଣ ଯାହା ବି ଟେକ୍ନିକ୍ ପ୍ରୟୋଗ କରୁଛନ୍ତି ଆପଣଙ୍କ ଜବ୍ ସେକ୍ଟରରେ ବହୁତ ଭଲ ରହିବ। ଆପଣ ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ଡିସିସନ୍ ନେଉଛନ୍ତି, ବହୁତ ଭଲ ରହିବ। କାହିଁକିନା ଡିସିସନ୍ର କାରଗ୍ରହ, ଆତ୍ମାର କାରଗ୍ରହ, ଯେତେବେଳେ ସୂର୍ଯ୍ୟ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି ସିଂହ ରାଶିରେ, ବହୁତ ପଜିଟିଭ୍ ରହିବେ। ଯାହା ବି ଆପଣ କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ଆପଣଙ୍କ ପାଇଁ ଫେଭରେବୁଲ୍ ରହିବ। ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ବହୁତ ପଜିଟିଭ୍ କଞ୍ଜକ୍ସନ୍ ଆପଣଙ୍କ ହରସ୍କୋପ୍ରେ। ଦେଖନ୍ତୁ ସିଂହ ରାଶିରେ ଯଦି ବନୁଛି ତାହେଲେ ବହୁତ ପଜିଟିଭ୍, ଆପଣ ଜାଣନ୍ତୁ। ଆପଣଙ୍କ ହରସ୍କୋପ୍ରେ ଶୁକ୍ର ଯଦି ଅସ୍ତ ରହୁଛି, ଶୁକ୍ରଙ୍କ ପାଇଁ ବିଶେଷ ପ୍ରତିକାର କରନ୍ତୁ। ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ପିଙ୍କ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ଲକି ନମ୍ବର ମଧ୍ୟ ଆପଣଙ୍କର 1-6 ରହିବା ଦରକାର। ଯଦି ଆପଣ ୟୁଜ୍ କରୁଛନ୍ତି 1 ଆଉ 6 ନମ୍ବରକୁ ୟୁଜ୍ କରନ୍ତୁ। ପ୍ରତ୍ୟେକ ମାସର ଆପଣଙ୍କର 10 ତାରିଖ ଆପଣଙ୍କୁ ବହୁତ ଭଲ ରହିବ, 29 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଏବଂ ଆପଣଙ୍କର ଯଦି ଆପଣ 6 ତାରିଖ, 15 ତାରିଖ ଏବଂ 24 ତାରିଖ ମଧ୍ୟ ବହୁତ ପଜିଟିଭ୍ ରହିବ। ଯଦି ଆପଣଙ୍କ ହରସ୍କୋପ୍ରେ ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ବନୁଛି ସିଂହ ରାଶିରେ, ବିଶେଷ କରି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଯଦି ବନୁଛି, ପଜିଟିଭ୍ କଞ୍ଜକ୍ସନ୍ ରହିବ ଜବ୍ ସେକ୍ଟର ପାଇଁ। ଯଦି ତ୍ରିକ୍ ସ୍ଥାନରେ ବନୁଛି, ଥାର୍ଡ଼ ଆପଣଙ୍କର 6th ଏବଂ 8th 12th ହାଉସ୍ରେ ଯଦି ବନୁଛି, ତାହେଲେ ନେଗେଟିଭ୍ କଞ୍ଜକ୍ସନ୍ ରହିବ। ଜବ୍ରେ ଆପଣ ଷ୍ଟ୍ରଗଲ୍ କରିବେ, ଯାହା ବି ଆପଣ ଜବ୍ କରିଛନ୍ତି ସେଥିରେ ଆପଣଙ୍କୁ ପୋଜିସନ୍ ପାଇବା ପାଇଁ, ପ୍ରମୋସନ୍ ପାଇବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯଦି ଆପଣ ଜବ୍ ପାଇନାହାନ୍ତି, ବିଳମ୍ବରେ ପ୍ରାପ୍ତି ହେବ, ଏସବୁ ଜିନିଷକୁ ଦେଖନ୍ତୁ। ଯଦି ସୂର୍ଯ୍ୟ ସିଂହ ରାଶିରେ ବନୁଛି, ରହୁଛି ପୋଜିସନ୍ ରଖୁଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆପଣ ପାଇପାରିବେ, ଫୋକସ୍ ରଖନ୍ତୁ, ଟ୍ରାଏ କରନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ବହୁତ ଭଲ ଆପଣ ସର୍ଭିସ୍ କରିପାରିବେ, ସିଭିଲ୍ ସର୍ଭିସ୍ ଏବଂ କ୍ଲରିକାଲ୍ ସର୍ଭିସ୍କୁ ଆପଣ ଫୋକସ୍ କରନ୍ତୁ, ଯାଇପାରିବେ, ଆପଣ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିବ।
ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍କୁ ଆଲୋଚନା କରିବା, ଆପଣଙ୍କର କନ୍ୟା ରାଶିର ସିଗ୍ନିଫିକାନ୍ସରେ କ'ଣ ହେବ ଇନ୍ଫ୍ଲୁଏନ୍ସ, ସେସବୁ ଜିନିଷକୁ ଆଲୋଚନା କରିବା। ସୂର୍ଯ୍ୟ ଆପଣଙ୍କର କନ୍ୟା ରାଶିରେ ନ୍ୟୁଟ୍ରାଲ ଅବସ୍ଥାରେ ରହିବ, ଶୁକ୍ର ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି। ଶୁକ୍ର ଆପଣଙ୍କର ଜବ୍ ସାଟିସ୍ଫାକ୍ସନ୍ର କାରକ ଗ୍ରହ, ଜବ୍ର ସୁଖର କାରକ ଗ୍ରହ। ଯଦି କଞ୍ଜକ୍ସନ୍ କରୁଛି ନିଚ ଅବସ୍ଥାରେ ଅସ୍ତ ରହିବ, ସେଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ନେଗେଟିଭ ରହିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଯାହା ବି ଆପଣ ଟ୍ରାଏ କରୁଛନ୍ତି, ଯାହା ବି ଏଫର୍ଟ କରୁଛନ୍ତି, ମିଳିପାରିବ ନାହିଁ। ବିଳମ୍ବ ରହିବ, ଅଧିକା ବିଳମ୍ବ ଆପଣ ଲକ୍ଷ୍ୟ କରିବେ। ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ କନ୍ୟା ରାଶିରେ ଯଦି ବନୁଛି, ତାହେଲେ ମ୍ୟାନେଜମେଣ୍ଟ ସେକ୍ଟରକୁ ଆପଣ ଫୋକସ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ଜବ୍ ପାଇପାରିବେ ନାହିଁ, କାହିଁକିନା ସୂର୍ଯ୍ୟ ଆପଣଙ୍କୁ ଯେତେବେଳେ କନ୍ୟା ରାଶିରେ ରହୁଛି, ଜବ୍ ସାଟିସ୍ଫାକ୍ସନ୍ର କାରକ ଗ୍ରହ ଶୁକ୍ର ନିଜ ଅବସ୍ଥାରେ ଅସ୍ତ ରହିଲେ ଅଧିକା ନେଗେଟିଭ ରହିବ। ସେଥିପାଇଁ ଶୁକ୍ର ପାଇଁ ବିଶେଷ ପ୍ରତିକାର କରନ୍ତୁ। ଶୁକ୍ରଙ୍କର ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଓଂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନାମକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଅଧିକା ସିଲଭର କଲର୍କୁ ୟୁଜ୍ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। ଅଧିକା ସିଲଭର କଲର୍, ଗ୍ରୀନ୍ କଲର୍ ଏବଂ ୟେଲୋ କଲର୍କୁ ୟୁଜ୍ କରନ୍ତୁ। ସୂର୍ଯ୍ୟ କନ୍ୟା ରାଶି ପାଇଁ ଅଧିକା ଆପଣଙ୍କୁ ରହିବ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଯଦି ଟ୍ରାଏ କରୁଛନ୍ତି ନେଗେଟିଭ ରହିବ। ପ୍ରାଇଭେଟ୍ ସର୍ଭିସ୍ ପାଇଁ ବ୍ୟାଙ୍କିଂ ମଧ୍ୟ, ବ୍ୟାଙ୍କିଂ ସେକ୍ଟର, କ୍ଲରିକାଲ୍ ସେକ୍ଟର ଏବଂ ମ୍ୟାନେଜମେଣ୍ଟ ସେକ୍ଟର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କନ୍ୟା ରାଶିରେ ରହୁଛି ପୋଜିସନ୍ ନକୁଛି, ବିଶେଷ କରି ଦେଖନ୍ତୁ କେନ୍ଦ୍ର ତ୍ରିକୋଣ ସ୍ଥାନରେ ଯଦି ପୋଜିସନ୍ ନକୁଛି, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ବନୁଛି, ତାହେଲେ ପଜିଟିଭ କଞ୍ଜକ୍ସନ୍। ଯଦି ନେଗେଟିଭ ହାଉସ୍କୁ ଓନ୍ କରୁଛି, ସିକ୍ସ ଏଇଟ୍ ଟ୍ୱେଲ୍ଥ ହାଉସ୍ର ପୋଜିସନ୍ ନକୁଛି, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ବନୁଛି, ତାହେଲେ ନେଗେଟିଭ ରହିବ। ବହୁତ ଷ୍ଟ୍ରଗଲ୍ କରିବେ ଜବ୍ ପାଇବା ପାଇଁ, ଜବ୍ ଯଦି କରିଛନ୍ତି ପୋଜିସନ୍ ପାଇବେ ନାହିଁ, ଷ୍ଟ୍ରଗଲ୍ କରିବେ। ଅଧିକା ଷ୍ଟ୍ରଗଲ୍ କଲା ପରେ ମଧ୍ୟ ଆପଣଙ୍କୁ ଏଚିଭମେଣ୍ଟ ମିଳିବ ନାହିଁ, ପୋଜିସନ୍ ମିଳିବ ନାହିଁ। ଏହିସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖନ୍ତୁ, କାହିଁକିନା ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକ ଗ୍ରହ, ପୋଜିସନ୍ର କାରକ ଗ୍ରହ, ଡିଗ୍ନିଟିର କାରକ ଗ୍ରହ ଯଦି ପୋଜିସନ୍ ରଖୁଛି, କଞ୍ଜକ୍ସନ୍ କରୁଛି, ଦେଖନ୍ତୁ ସିଗ୍ନିଫିକାନ୍ସ କ'ଣ ରହୁଛି। ଯଦି ଅସ୍ତ ରହୁଛି ପ୍ଲାନେଟ୍, ତାହେଲେ ନେଗେଟିଭିଟି ରହିବ। ଯାହା ବି ଆପଣ ଚାହୁଁଛନ୍ତି ଜବ୍ର ମେଚ୍ୟୁରିଟି ପାଇଁ ଆପଣଙ୍କୁ ନେଗେଟିଭ ରହିବ। ଅଧିକା ଷ୍ଟ୍ରଗଲ୍ କଲା ପରେ ମଧ୍ୟ ପ୍ରପର୍ ପୋଜିସନ୍ ଆପଣ ପାଇପାରିବେ ନାହିଁ, କାହିଁକିନା ଶୁକ୍ର ଆପଣଙ୍କର ସର୍ଭିସ୍ର ସାଟିସ୍ଫାକ୍ସନ୍ର କାରକ ଗ୍ରହ। ଯଦି ଶୁକ୍ର ଅସ୍ତ ରହୁଛି, ନିଚ ଅବସ୍ଥା ରହୁଛି, ତାହେଲେ ନେଗେଟିଭ ରହିବ। ଆପଣଙ୍କୁ ଯାହା ବି ଟ୍ରାଏ କରୁଛନ୍ତି ଜବ୍ ପାଇପାରିବେ ନାହିଁ, କିନ୍ତୁ ଯାହା ବି ସିଗ୍ନିଫିକାନ୍ସ ରହୁଛି ସେ ଜବ୍ ପାଇଁ ଆପଣ ଫୋକସ୍ କରନ୍ତୁ। ଯେମିତିକି ଆଲୋଚନା କଲେ ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଆପଣଙ୍କ ପାଇଁ ମ୍ୟାନେଜମେଣ୍ଟ ସେକ୍ଟର ପାଇଁ, କ୍ଲରିକାଲ୍ ସେକ୍ଟର ପାଇଁ, ବ୍ୟାଙ୍କିଂ ସେକ୍ଟର ପାଇଁ ଫୋକସ୍ କରନ୍ତୁ, କିନ୍ତୁ ପ୍ରାଇଭେଟ୍ ସର୍ଭିସ୍ ପାଇଁ ଆପଣ ଫୋକସ୍ କରନ୍ତୁ। ପାଇପାରିବେ ଯଦି ସୂର୍ଯ୍ୟ ଆପଣଙ୍କର ପଜିଟିଭ ଦଶା ଚାଲୁଛି, ଟ୍ରାନଜିଟ୍ ଚାଲୁଛି, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଉପରେ ବୃହସ୍ପତିର କିମ୍ବା ଶୁକ୍ରର ରହୁଛି, ଟ୍ରାନଜିଟ୍ ରହୁଛି, ତାହେଲେ ବହୁତ ଭଲ ଜବ୍ ଆପଣ ପାଇପାରିବେ, ବହୁତ ଭଲ ପୋଜିସନ୍ ଆଟେଣ୍ଡ କରିପାରିବେ, ବହୁତ ଭଲ ହାଇଟ୍ ମଧ୍ୟ ଆପଣଙ୍କୁ ମିଳିପାରିବ ଜବ୍ ପ୍ରଫେସନାଲ୍ କ୍ୟାରିୟର୍ରେ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହିଁ ସେ ଜାଣିବେ ସାର୍? ଭାଗ୍ୟ ଭବିଷ୍ୟତ ପାଇଁ ମୁଁ ଟିକେ ଜାଣିବା ବୁଝିବାକୁ ଚାହୁଁଛି। କୁହନ୍ତୁ, ଆପଣଙ୍କ ଘରଟା ହଉଛି କେନ୍ଦ୍ରାପଡ଼ା। ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ। 17/3/1998। 17 March 1998। ଆଜ୍ଞା, 1989। ସମୟ କୁହନ୍ତୁ। ଆଜ୍ଞା, ଜନ୍ମ ସମୟ କୁହନ୍ତୁ। 7:30 ଦିନ ନା ରାତି? ରାତି 7:30। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଆମର ହୋଇଯାଉଛି କେନ୍ଦ୍ରାପଡ଼ା, ରାଜକନିକା ବ୍ଲକ, ଦେଉଳତରା ଗ୍ରାମ ପଞ୍ଚାୟତ। କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ମୁଁ ଆଗରୁ ଗୋଟେ ଠିକାଦାର ଥିଲି, ଏପର୍ଯ୍ୟନ୍ତ ମୋର କାମ ଫାମ ଆସିଲାନି, ଏ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା, ଜବ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି ଆପଣ? ଜବ୍ ନାହିଁ, ପ୍ଲମ୍ବିଂ କାମ କରୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଜବ୍ ନାହିଁ, କାମ ଆସିନାହିଁ ଆପଣଙ୍କୁ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ 6th ହାଉସ୍ର ପୋଜିସନ୍ ରଖୁଛି, ରାହୁ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି। ଅଧିକା ପରିଶ୍ରମ କଲା ପରେ ଆପଣ ସକ୍ସେସ୍ ରହିବେ, ବହୁ ସମୟରେ ଭାଗ୍ୟର ସାଥ ମୋତେ ମିଳିଲ ନାହିଁ, କାହିଁକିନା ଶନି ଆପଣଙ୍କର, ଶୁକ୍ର ଆପଣଙ୍କର ଭାଗ୍ୟାଧିପତି, 6th ହାଉସ୍ର ପୋଜିସନ୍ ରଖୁଛି, ଶନିର ଆସ୍ପେକ୍ଟ ରହୁଛି, ସେଥିପାଇଁ ପ୍ରତ୍ୟେକ ସମୟରେ ଏଚିଭମେଣ୍ଟ ପାଇବା ପାଇଁ ବିଳମ୍ବ ଲକ୍ଷ୍ୟ କରୁଛନ୍ତି। ଆପଣଙ୍କର ବର୍ତ୍ତମାନ ସମୟ ଯଦି ଦେଖିବା, ଆପଣଙ୍କର କେତୁରେ ଶନି ଚାଲିଛି, ନେଗେଟିଭ ସମୟ ଆପଣଙ୍କୁ, ଆଗକୁ ବହୁତ ଭଲ ସମୟ ଆସୁଛି। 10 May 2021 ପରେ ପରେ ଆପଣଙ୍କୁ ବହୁତ ଭଲ ସମୟ ଅଛି, ଆପଣଙ୍କୁ ଯାହା ବି କରୁଛନ୍ତି, ଯାହା ବି ଆପଣ କାମ କରୁଛନ୍ତି, ବହୁତ ଭଲ ପୋଜିସନ୍ ରହିବ, କାହିଁକିନା ବୁଧର ଅନ୍ତର୍ଦଶା ଆସୁଛି ଆପଣଙ୍କୁ। 10 May ପରେ ପରେ ବହୁତ ଭଲ ଏଚିଭମେଣ୍ଟ ମିଳିବ, ବହୁତ ଭଲ ଫିନାନ୍ସିଆଲ ଷ୍ଟାଟସ୍ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। 5 କ୍ୟାରେଟ୍ର ଆପଣଙ୍କର ଫ୍ୟୁଚର୍, ଆପଣଙ୍କ କ୍ୟାରିୟର୍, ଆପଣଙ୍କର ଫିନାନ୍ସ ଲାଇଫ୍ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ବୁଧବାର ଦିନ 27 ଦେବ ଗଣେଶଙ୍କ ଉପରେ ଚଢ଼ାନ୍ତୁ, କାଣ୍ଡାତ୍ କାଣ୍ଡାତ୍ ମନ୍ତ୍ରରେ ଆପଣଙ୍କ ନାମଗତରେ, ଏବଂ ପ୍ରତ୍ୟେକ ଦିନ ଗଣେଶଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓଂ
ବକ୍ରତୁଣ୍ଡାୟ ହୁଁ ଫଟ୍ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ, ଏବଂ ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଫ୍ୟୁଚର ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ଭାଗ୍ୟାଧିପତି ଆପଣଙ୍କର ଶୁକ୍ର ଯେତେବେଳେ ସିକ୍ସଥ ହାଉସ୍ରେ ପୋଜିସନ୍ ରଖୁଛି, ନେଗେଟିଭ୍ ରହୁଛି। ଲଗ୍ନାଧିପତି ମଧ୍ୟ ଆପଣଙ୍କ ସିକ୍ସଥ ହାଉସ୍ରେ ପୋଜିସନ୍ ରଖୁଛି। ହେଲ୍ଥ ଇସ୍ୟୁ ବହୁତ ସମୟରେ ଆସୁଛି, କନସେନଟ୍ରେସନ୍ ଆପଣ କରିପାରୁନାହାନ୍ତି, ବହୁତ ସମୟରେ ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି। ଆପଣଙ୍କର ପୁଷ୍ୟ ନକ୍ଷତ୍ର ଯେହେତୁ କର୍କଟ ରାଶି 8/4 କୁଶିଆ ନକ୍ଷତ୍ର ଲର୍ଡ ଶନି 4th ହାଉସ୍ରେ ରହୁଛି, ସେଥିପାଇଁ ବିଳମ୍ବ ଲକ୍ଷ୍ୟ କରୁଛନ୍ତି। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ମଧ୍ୟ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ। ଆପଣଙ୍କର ମାନସିକ ସ୍ଥିରତା ଏବଂ ଜବ୍ ଲାଇଫ୍ ବହୁତ ଭଲ ରହିବ, ଫ୍ୟୁଚର୍ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ଆଉ ଜଣେ କଲା ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ମୁଁ ରିଜଲ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 16/7/1983 ରାତି 2 ରାତି ପାଇଲେ 17 ତାରିଖ ହବ। 17 16/7/1983 ଜାତକରେ ଅଛି, ରାତି 2 ବେଳେ ଜନ୍ମ, ରାତି ପାଇଲେ 17 ତାରିଖ ହବ। 16/17 କେତେ କହିଲେ? ଜୁଲାଇ। ଆଜ୍ଞା, 1983 ସମୟ କୁହନ୍ତୁ। ରାତି 2 ଜନ୍ମସ୍ଥାନ କୁହନ୍ତୁ। ଯାଜପୁର ଟାଉନ। କ'ଣ ଜାଣିବାକୁ ଚାହୁଁଛନ୍ତି? ଜବ୍ ରିଲେଟେଡ୍ ଟିକେ ପ୍ରୋବ୍ଲେମ୍ ଚାଲିଛି, ସଲ୍ଭ ହଉନି, ଆଉ ସେଥିପାଇଁ ବହୁତ ଆଡ଼େ ଡ୍ରାଇଭିଂ କରୁଛି। କଣ ଜବ୍ କରୁଛନ୍ତି? ମ୍ୟାନେଜମେଣ୍ଟ ସେକ୍ଟରକୁ ଯାଇଛନ୍ତି ଆପଣ? ଏବେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ଜବ୍ ବର୍ତ୍ତମାନ ନାହିଁ ଆପଣଙ୍କର? ଅଛି କିନ୍ତୁ ମାନେ ରହିଛି, ସେମାନେ ଯିବା ଯିବା କଣ୍ଡିସନ ହଉ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଆପଣ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ପୁରୁଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ 4th ହାଉସ୍ର ପୋଜିସନ୍ ରଖୁଛି। ବହୁତ ପଜିଟିଭ୍ ଇଣ୍ଡିଭିଜୁଆଲ ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ବହୁତ ପଜିଟିଭ୍ ଡିସିସନ୍ ଆପଣଙ୍କ ହରସ୍କୋପ୍ରେ ଦେଖିବା। ଆପଣଙ୍କ ରାଶି ରହୁଛି କନ୍ୟା ରାଶି, କନ୍ୟା ରାଶିର ଲର୍ଡ଼ ମଧ୍ୟ ବୁଧ ଆପଣଙ୍କ ହରସ୍କୋପ୍ରେ 3rd ହାଉସ୍ର ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବୁଧାଦିତ୍ୟ ଯୋଗ ଆପଣ ଜାତକରେ କ୍ରିଏଟ୍ ହେଉଛି, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ରହୁଛନ୍ତି, ସ୍ୱାଭିମାନୀ ମଧ୍ୟ ଆପଣ ବହୁତ ଅଧିକା ଅଛନ୍ତି। ଆପଣଙ୍କ ହରସ୍କୋପ୍ରେ ବହୁତ ଭଲ ଯୋଗ ରହୁଛି, କିନ୍ତୁ ମଙ୍ଗଳ ଆପଣଙ୍କର ବୁଧ ମଧ୍ୟ ଅସ୍ତ ରହୁଛି, କନ୍ସେନଟ୍ରେସନ୍ ଲେବୁଲ୍ ଲେକ୍ ରହୁଛି, ଆପଣଙ୍କୁ କିଛି ନା କିଛି ନେଗେଟିଭିଟି ଟେଷ୍ଟ ଫ୍ୟାକ୍ଟର ଆପଣଙ୍କର ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ସମୟ ବୃହସ୍ପତିରେ ରାହୁ ଚାଲିଛି, ନେଗେଟିଭ୍ ସମୟ ଟିଲ୍ ଆପଣଙ୍କୁ 2022 ସେପ୍ଟେମ୍ବର ପର୍ଯ୍ୟନ୍ତ ନେଗେଟିଭ୍ ସମୟ ରହୁଛି, କାହିଁକିନା ବର୍ତ୍ତମାନ ବୃହସ୍ପତିରେ ରାହୁ ଚାଲିଛି, ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ 8th ହାଉସ୍ର ଲର୍ଡ଼, 7th ହାଉସ୍ରେ ରେଟ୍ର ଅବସ୍ଥାରେ ଅଛି, ନେଗେଟିଭ୍ ରହୁଛି, କିନ୍ତୁ ଆଗକୁ ଆପଣଙ୍କୁ ଶନି ଦଶା ଚାଲିବ ଆପଣଙ୍କୁ ଭାଗ୍ୟାଧିପତି 10th ହାଉସ୍ର ଲର୍ଡ଼ ଶନି, ଭାଗ୍ୟର ଆପଣଙ୍କର କର୍ମର ଭାଗ୍ୟ ସ୍ଥାନରେ 6th ହାଉସ୍ରେ ଉଚ୍ଚ ଅବସ୍ଥା ରହୁଛି, ବହୁତ ଭଲ ଜବ୍ ଆପଣଙ୍କୁ ବନିପାରିବ। ଆଗକୁ ଆପଣଙ୍କୁ ବହୁତ ଭଲ ସମୟ ଆସୁଛି, 26 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି, କିନ୍ତୁ ଜବ୍ର କାରକଗ୍ରହ ଶନି ନେଗେଟିଭ୍ ହାଉସ୍କୁ ଓନ୍ କରୁଛି, ନେଗେଟିଭ୍ ନବାଂଶରେ ରହୁଛି, ଶନି ବିଛା ନବାଂଶରେ ରହୁଛି, ସେଥିପାଇଁ ନେଗେଟିଭ୍ ରହୁଛି। ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି, ଯାହା ବି ଆପଣ ସର୍ଭିସ୍ କରୁଛନ୍ତି, ଅଧିକା ଆପଣଙ୍କୁ ଟାର୍ଗେଟ୍ ରହୁଛି, ଅଧିକା ପରିଶ୍ରମ କରୁଛନ୍ତି, ସେଥିପାଇଁ ଆପଣ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଯେମିତିକି ଓଁ ଖାଂ ଖିଂ ଖୋଂ ସ ଶନିଶ୍ଚରାୟନମ ଜପ କରନ୍ତୁ, ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ସତୀଷ୍ଠି ଧୂପ ଚଢ଼ାନ୍ତୁ ଗଣେଶଙ୍କୁ, ଆପଣଙ୍କ ନାମକୋତ୍ରରେ ଗଣେଶଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓଁ ବକ୍ରତୁଣ୍ଡାୟ ହୁଁ ଫଟ୍ ନମଃ ଜପ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ଆପଣଙ୍କର ଜବ୍ ଲାଇଫ୍ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଜଣେ କଲା ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହଁ, ମୁଁ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଥିଲି। ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? ଜନ୍ମ ତାରିଖ ହଉଛି 8/3/2000। 8/3/2000, ଆଉ 12:05 ସମୟ ଦିନ। ଜନ୍ମସ୍ଥାନ କୁହନ୍ତୁ, ଜନ୍ମ ସ୍ଥାନ କୁହନ୍ତୁ। ସ୍ଥାନ? ଆଜ୍ଞା, ଆଚ୍ଛା କ'ଣ ଜାଣିବାକୁ ଚାହୁଁଛନ୍ତି? ମୋ ଭବିଷ୍ୟ ବିଷୟରେ ଜାଣିବାକୁ ଚାହୁଁଛି, ଆଉ ମୋ କ୍ୟାରିୟର। କ'ଣ କ୍ୟାରିୟର କରିଛନ୍ତି, କ'ଣ ପଢୁଛନ୍ତି ଏବେ ଆପଣ? କ'ଣ ପଢୁଛନ୍ତି ଏବେ ଆପଣ? ହଁ, ଗ୍ରାଜୁଏସନ ଚାଲିଛି। ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ରାଶି କୁହନ୍ତୁ, କ'ଣ ଜାଣିଛନ୍ତି? ମୋ ରାଶି ମୀନ। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଗ୍ରାଜୁଏସନ ଆପଣଙ୍କ 3rd ଇୟର ବର୍ତ୍ତମାନ? ଗ୍ରାଜୁଏସନ ଆପଣ 2nd ଇୟର ନା 3rd ଇୟର ଆପଣଙ୍କ ବର୍ତ୍ତମାନ ଚାଲିଛି?
କନ୍ସେଣ୍ଟ୍ରେଟ୍ କରିପାରୁ ନାହାନ୍ତି ପଢ଼ାପଢ଼ିରେ, କିଛି ନା କିଛି ପ୍ରୋଜେକ୍ସନ୍ ଲାଗିକି ରହୁଛି। ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ଆସୁଛି ଆପଣଙ୍କୁ। ଆପଣଙ୍କୁ 28 ମାର୍ଚ୍ଚ 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଯାହା ବି ଏଜୁକେସନ୍ ଆପଣ ଫୋକସ୍ କରିବାକୁ ଚାହୁଁଛନ୍ତି ପ୍ରପର୍ଲି ଆପଣ କରିପାରିବେ। ଆଗକୁ ବହୁତ ଭଲ ସମୟ ଆସୁଛି। ଆପଣଙ୍କୁ ଯାହା ବି ପଢ଼ିବାକୁ ଚାହୁଁଛନ୍ତି ହାୟର୍ ଷ୍ଟଡିଜ୍ ଆପଣ କରିପାରିବେ, କାହିଁକିନା ବୃହସ୍ପତି ଏଜୁକେସନ୍ କାରକଗ୍ରହ ଆପଣଙ୍କ ଜାତକରେ ବହୁତ ପଜିଟିଭ୍ ଅଛି। ଆପଣଙ୍କର ଯେହେତୁ ମୀନ ରାଶି 10th ହାଉସ୍ର ଲର୍ଡ଼, ବୃହସ୍ପତି ଆପଣଙ୍କର 11th ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କର ଶନି ସହିତ କଞ୍ଜକ୍ସନ୍ କରୁଛି। ନବାଂଶରେ ମଧ୍ୟ ବୃହସ୍ପତି ଉଚ୍ଚ ଅବସ୍ଥାରେ ରହୁଛି। ଟିଚିଂ ଲାଇନ୍କୁ ଫୋକସ୍ କରନ୍ତୁ। ହାୟର୍ ଷ୍ଟଡିଜ୍ ଆପଣଙ୍କର ଅଛି, ଟିଚିଂ ଲାଇନ୍ ଆପଣ ଯାଆନ୍ତୁ। ବହୁତ ଭଲ ଆପଣ ଟିଚର୍ ହୋଇପାରିବେ, ଲେକ୍ଚରସିପ୍ ମଧ୍ୟ କରିପାରିବେ। ବହୁତ ଭଲ ରହୁଛି ହାୟର୍ ଷ୍ଟଡିଜ୍, ଆପଣ କଣ୍ଟିନ୍ୟୁ ରଖନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡ୍ର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସେଫେୟାର୍ ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୋନଚନ୍ ପିନ୍ଧନ୍ତୁ। ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଚିନ୍ତା କରୁଛନ୍ତି, ଫିକିଲନେସ୍ ରହୁଛି, ହରିନେସ୍ ରହୁଛି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଆପଣ ମୋନଚନ୍ ପିନ୍ଧନ୍ତୁ, ଇଣ୍ଡେକ୍ସ ଫିଙ୍ଗର୍ ୟେଲୋ ସେଫେୟାର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଉପରେ, ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ ଯେତେବେଳେ କଞ୍ଜକ୍ସନ୍ କରୁଛି, ଜବ୍ ସାଟିସ୍ଫାକ୍ସନ୍ର କାରକଗ୍ରହ ଶୁକ୍ର ସହିତ, କେତେ ମେଚିଓର ରହିବେ ଆପଣ, ଯାହା ଡିସିସନ୍ ନେଉଛନ୍ତି ଜବ୍ ପାଇବା ପାଇଁ, ଯେତେବେଳେ ଚାହୁଁଛନ୍ତି ଷ୍ଟେପ୍ ନେଉଛନ୍ତି, କ'ଣ ହେବ, କେତେବେଳେ ଆପଣ ଜବ୍ ମିଳିବ, ସେସବୁ ଜିନିଷକୁ ଦେଖିବା ପାଇଁ ଆପଣ ହରୋସ୍କୋପ୍ରେ ଦେଖନ୍ତୁ କ'ଣ ଦଶା ଚାଲିଛି। ଯଦି ସୂର୍ଯ୍ୟ ଶୁକ୍ରର ଦଶା କିମ୍ବା ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର୍ଦଶା ଚାଲୁଛି, ଆଗକୁ ଆପଣ ଯାହା ବି ଟ୍ରାଏ କରୁଛନ୍ତି 4 ବର୍ଷ ପାଇଁ 5 ବର୍ଷ ପାଇଁ ଆଗକୁ ଆପଣ ଚାଲୁଛି, ବହୁତ ଭଲ ସମୟ, ତାହେଲେ ଏଚିଭମେଣ୍ଟ ଆପଣ ପାଇପାରିବେ ଯଦି ପଜିଟିଭ୍ ପ୍ଲାନେଟ୍ର ଦଶା ଚାଲୁଛି। ଯଦି ପଜିଟିଭ୍ ପ୍ଲାନେଟ୍ ଆପଣଙ୍କର ଚାଲିଛି ଦଶା କିନ୍ତୁ ବକ୍ରି ଅଛି ପ୍ଲାନେଟ୍, ତାହେଲେ ବିଳମ୍ବରେ ଆପଣଙ୍କୁ ପ୍ରାପ୍ତି ହେବ। ଜବ୍ ଯାହା ବି ଚାହୁଁଛନ୍ତି ଆପଣଙ୍କୁ ରିକ୍ୱାୟାରମେଣ୍ଟ ହିସାବରେ ବିଳମ୍ବରେ ପାଇବେ, ସେସବୁ ଜିନିଷକୁ ଦେଖନ୍ତୁ। ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଉପରେ ଆଲୋଚନା କରୁଛନ୍ତି। କନ୍ୟା ରାଶିର ସିଗ୍ନିଫିକାନ୍ସରେ ଆପଣ ବିଶେଷ କରି ଶୁକ୍ର ପାଇଁ ପ୍ରତିକାର କରନ୍ତୁ, ଯେମିତିକି ମୁଁ କହିଲି ଓଂ ଦ୍ରାଂ ଦ୍ରିଂ ତ୍ରୌଂ ସହ ଶୁକ୍ରାୟ ନମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ଯଦି ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ବନୁଛି କେନ୍ଦ୍ର ତ୍ରିକୋଣ ହାଉସ୍ରେ, ତାହେଲେ ବହୁତ ପଜିଟିଭ୍ କଞ୍ଜକ୍ସନ୍ ରହିବ। କିନ୍ତୁ ତ୍ରିକ୍ ସ୍ଥାନରେ ଯଦି ବନୁଛି 6, 8, 12 ହାଉସ୍ରେ ଯଦି ବନୁଛି, ତାହେଲେ ନେଗେଟିଭ୍ କଞ୍ଜକ୍ସନ୍ ରହିବ। ଜବ୍ ପାଇବା ପାଇଁ ଷ୍ଟ୍ରଗଲ୍ କରିବେ, ଜବ୍ ଯଦି ପାଉଛନ୍ତି ରିକ୍ୱାୟାରମେଣ୍ଟ ଫୁଲ୍ଫିଲ୍ ହେବ ନାହିଁ, ଯାହା ବି ଆପଣଙ୍କର ଫିନାନ୍ସିଆଲ୍ କ୍ରାଇସିସ୍ ପ୍ରତ୍ୟେକ ସମୟରେ ଆମକୁ ଲାଗିକି ରହିବ। ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଉପରେ ଆଲୋଚନା କରିବା। ତୁଳା ରାଶିର ସିଗ୍ନିଫିକାନ୍ସରେ କ'ଣ ରହିବ ଆପଣଙ୍କୁ ଇନ୍ଫ୍ଲୁଏନ୍ସ, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଯେତେବେଳେ ଦେଖିବା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ ସୂର୍ଯ୍ୟ ତୁଳା ରାଶିରେ ଆପଣଙ୍କ ନିଜ ଅବସ୍ଥାରେ ପୋଜିସନ୍ ରଖିବ। ଶୁକ୍ର ସହିତ କଞ୍ଜକ୍ସନ୍ ଯେତେବେଳେ କରୁଛି, ଜବ୍ ସାଟିସ୍ଫାକ୍ସନ୍ର କାରକଗ୍ରହ ସହିତ ଆପଣଙ୍କର ଇନ୍ଫ୍ଲୁଏନ୍ସ କ'ଣ ରହିବ ଆଲୋଚନା କରୁଛନ୍ତି। ଜଣେ କଲା ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ ସାର୍? ଝିଅ ବିଷୟରେ ଜାଣିବେ। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 4/4/2014। 4/4/2014 ଆଜ୍ଞା। ସମୟ କୁହନ୍ତୁ। 10:45 ଆଜ୍ଞା। ସକାଳ 10:45। ଜନ୍ମସ୍ଥାନ କୁହନ୍ତୁ। ରାଉରକେଲା ସାର। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ଝିଅର ପାଠପଢା ଆଉ ଭାଗ୍ୟ ଭବିଷ୍ୟତ ବିଷୟରେ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଲଗ୍ନ ଦେଖିବା, ଆପଣଙ୍କର ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ, ଝିଅର ହରୋସ୍କୋପ୍ରେ 10th ହାଉସ୍ରେ ପୋଜିସନ୍ ରଖୁଛି। ସୂର୍ଯ୍ୟ ପୁତ୍ର କଞ୍ଜକ୍ସନ୍ ରହୁଛି, ବହୁତ ପଜିଟିଭ୍ କଞ୍ଜକ୍ସନ୍ ରହୁଛି, ବହୁତ ଅଧିକା ରହିବ, ସ୍ୱାଭିମାନୀ ରହିବ, ବହୁତ ଭଲ ସଂସ୍କାରିତ ରହିବ। ବୃହସ୍ପତି ଯେତେବେଳେ ଲଗ୍ନର ପୋଜିସନ୍ ରହୁଛି, ବହୁତ ପଜିଟିଭ୍ କଞ୍ଜକ୍ସନ୍ ରହିବ, ବହୁତ ପଜିଟିଭ୍ ପୋଜିସନ୍ ରହୁଛି ବୃହସ୍ପତି ଲଗ୍ନର ପୋଜିସନ୍ ରଖିଲେ 7th ହାଉସ୍, ଏବଂ ଆପଣଙ୍କର 9th ହାଉସ୍କୁ ପୂର୍ଣ୍ଣଦୃଷ୍ଟି ରହିବ, ଭାଗ୍ୟସ୍ଥାନକୁ, ଏଜୁକେସନ୍ ହାଉସ୍କୁ ପୂର୍ଣ୍ଣଦୃଷ୍ଟି। ଏଜୁକେସନ୍ କାରକଗ୍ରହର ଯେତେବେଳେ ରହୁଛି, ତାହେଲେ ଏଜୁକେସନ୍ ଲାଇଫ୍, ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ ଫ୍ୟୁଚର୍ରେ। କିନ୍ତୁ ଆପଣଙ୍କର ଶନି ବକ୍ରି ଅବସ୍ଥାରେ 5th ହାଉସ୍ରେ ରହୁଛି, ରାହୁ ସହିତ କଞ୍ଜକ୍ସନ୍ କରୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ପେଟ ସମ୍ବନ୍ଧୀୟ ରୋଗ ଲାଗିକି ରହିବ, ବଡ଼ିରେ ପେନ୍ ରହିବ, ଅଧିକା ଲେଜିନେସ୍ ମଧ୍ୟ ବଡ଼ିରେ ରହିବ। ବର୍ତ୍ତମାନ ସମୟ ଯଦି ଦେଖିବା, ଚନ୍ଦ୍ର ବୃଷ ରାଶିରେ ପୋଜିସନ୍ ନେଉଛି, ରୋହିଣୀ ନକ୍ଷତ୍ର ବୃଷ ରାଶି, ବହୁତ ସଫ୍ଟ ହାର୍ଟେଡ୍ ରହିବ, ପିଲା ମଧ୍ୟ ବାଇଷ୍ଟ ରହିବ, ପରକଥାରେ ଭାସିଯିବା ପିଲା ରହିବ, ଅଧିକ ନେଗେଟିଭ୍ ରହିବ, ହରିନେସ୍ ମଧ୍ୟ ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ସେଥିପାଇଁ ପ୍ରତିକାର କରନ୍ତୁ। ନେକ୍ରେ ମୁନ୍ଷ୍ଟର୍ନ ଲକେଟ୍ କରିକି ପିନ୍ଧନ୍ତୁ, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, 27 ଧୂପ ମଧ୍ୟ ଚଢ଼ାନ୍ତୁ ପିଲାଙ୍କ ନାମଗତ୍ରରେ। ଫ୍ୟୁଚର୍ ବହୁତ ଭଲ ଅଛି, ଆଗକୁ ବହୁତ ଭଲ ସମୟ ଆସୁଛି। 2021 ନଭେମ୍ବର ପରେ ପରେ
13 November 2021 ପରେ ପରେ ବହୁତ ଭଲ ଫ୍ୟୁଚର ଅଛି, ଏଜୁକେସନ୍, ଲାଇଫ୍, ହେଲ୍ଥ ଏବଂ ଫ୍ୟୁଚର ବହୁତ ଭଲ ରହିବ, କାହିଁକିନା ବୃହସ୍ପତି ଲଗ୍ନର ପୋଜିସନ୍ ରହୁଛି, ବହୁତ ପଜିଟିଭ ରହିବ ଆପଣଙ୍କର ପୋଜିସନ୍ ଯେତେବେଳେ ରହୁଛି। ଫିଫ୍ଥ ହାଉସ୍ ଏବଂ ନାଇନ୍ଥ ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ବୃହସ୍ପତିରେ ରହୁଛି, ବହୁତ ଭଲ ଫ୍ୟୁଚର ରହିବ, ବହୁତ ଭଲ ହେଲ୍ଥ, ବହୁତ ଭଲ ଏଜୁକେସନ୍, ଲାଇଫ୍ ରହିବ, ଆପଣଙ୍କ ପ୍ରତିକାର କରନ୍ତୁ, ଫ୍ୟୁଚର ବହୁତ ଭଲ ରହିବ। ପିଲା ଆଉ ଜଣେ କଲେ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ମୋ ସ୍ୱାମୀଙ୍କ ବିଷୟରେ ଜାଣିବେ। କୁହନ୍ତୁ ଜନ୍ମ ତାରିଖ। 31/1/1956। ସମୟ 30 ରାତି ଗୋଟେ 45। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। ମୋ ସ୍ୱାମୀଙ୍କ ଘର କରୁଛୁ ତଳ ଘର ଉପର ଆମ ଦେଢ଼ଶୁର ଗାଁ କରେଇ ଦଉନି ଲଗ୍ନ। ଲଗ୍ନାଧିପତି ମଙ୍ଗଳ ଲଗ୍ନର ପୋଜିସନ୍ ରହୁଛି, ମଙ୍ଗଳ ରାହୁ ଏବଂ ଶନିର ସହିତ କଞ୍ଜକ୍ସନ୍ ରହୁଛି। ଆପଣଙ୍କ 11th ହାଉସ୍ ଦେଖିବା, 11th ହାଉସ୍ର ଲର୍ଡ଼ ମଧ୍ୟ ଆପଣଙ୍କର ବୁଧ। 3rd ହାଉସ୍ର ପୋଜିସନ୍ ରହୁଛି, ଅସ୍ତ ରହୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ରହୁଛି, ସେଥିପାଇଁ ଆପଣ ନେଗେଟିଭ୍ ରହୁଛି। ଅଧିକ ପରିଶ୍ରମ କଲାପରେ ଯାହା ବି ଆପଣ ଚାହୁଁଛନ୍ତି ପ୍ରପର୍ଟି କରିବା ପାଇଁ କରିପାରୁନାହାନ୍ତି, ଅଧିକ ଶତ୍ରୁ କ୍ରିଏଟ୍ ହେଉଛନ୍ତି। 6th ହାଉସ୍ ମଧ୍ୟ ଦେଖିବା, 6th ହାଉସ୍ର ଲର୍ଡ଼ ମଙ୍ଗଳ ମଧ୍ୟ ରାହୁ ସହିତ ଯୁକ୍ତ ଅଛି, କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି, ଅଙ୍ଗାରକ ଯୋଗ ରହୁଛି, କିଛି ନା କିଛି ଗୁପ୍ତ ଶତ୍ରୁ ଲାଗିକି ରହୁଛନ୍ତି, ଘର ଭିତରେ ମଧ୍ୟ ଶତ୍ରୁ ବଢ଼ୁଛନ୍ତି। ଆପଣଙ୍କ 11th ହାଉସ୍ର ଲର୍ଡ଼ ଯେତେବେଳେ ବୁଧ, କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କର ଅସ୍ତ ରହୁଛି, ସେଥିପାଇଁ ଆପଣ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଯେତେବେଳେ ଆପଣ ଚାହୁଁଛନ୍ତି କିଛି ରିକ୍ୱାୟାରମେଣ୍ଟ ପାଇଁ ଆପଣଙ୍କୁ ଫୁଲଫିଲ୍ ହେଉନାହିଁ, ସେଥିପାଇଁ ଆପଣ ପାନ୍ନା ପିନ୍ଧନ୍ତୁ। ଲିଟିଲ୍ ଫିଙ୍ଗର୍ରେ ବହୁତ ଭଲ ଫ୍ୟୁଚର୍ ଆପଣଙ୍କ ରହିବ। ବର୍ତ୍ତମାନ ଯାହା ବି ଚାହୁଁଛନ୍ତି ପ୍ରପର୍ଟି ରିଲେଟେଡ୍, ଆଗକୁ ନେଗେଟିଭ୍ ସମୟ ମଧ୍ୟ ଚାଲୁଛି ଆପଣଙ୍କୁ, ଆଗକୁ ଶନିରେ ସୂର୍ଯ୍ୟ ଆସୁଛି, ନେଗେଟିଭ୍ ସମୟ ବର୍ତ୍ତମାନ ସମୟରେ ବିଳମ୍ବ ଆପଣଙ୍କୁ ରହିବ। ଆଗକୁ ସମୟ ବହୁତ ଭଲ ଆସୁଛି, 2022 ଏପ୍ରିଲ୍ ପରେ ପରେ, 4 April 2022 ପରେ ପରେ ଯାହା ବି ଚାହୁଁଛନ୍ତି ଆପଣଙ୍କୁ ଘର କରିବା ପାଇଁ, ପ୍ରୋସେସ୍ କରିବା ପାଇଁ ଆଗକୁ ଯାଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ କିଛି ନା କିଛି ଲିଟିଗେସନ୍, କିଛି ନା କିଛି ଆପଣଙ୍କୁ ନେଗେଟିଭିଟି ରହୁଛି, ଅଧିକା ଆପଣ ଷ୍ଟ୍ରଗଲ୍ କରିବେ। ବର୍ତ୍ତମାନ ସମୟରେ 4 April ପରେ ପରେ ବହୁତ ଭଲ ସମୟ ଅଛି, ଆପଣ ପ୍ରପର୍ଟି କରିପାରିବେ, ଯାହା ବି ଆପଣ କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି ଆଗକୁ କରିପାରିବେ, କିନ୍ତୁ ଅଧିକା ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ କିଂ ଖୋଂ ସ ଶନିଶ୍ୱରାୟ ନମଃ ଜପ କରନ୍ତୁ। ଆପଣଙ୍କର ଫ୍ୟୁଚର, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍, ଆପଣଙ୍କର ଯାହା ବି ଚାହୁଁଛନ୍ତି ପ୍ରପର୍ଟି ରିଲେଟେଡ୍ ଆପଣଙ୍କୁ ମିଳିବ, ଫ୍ୟୁଚର ବହୁତ ଭଲ ଅଛି ଆପଣଙ୍କର। ଆଉ ଜଣେ କଲର୍ ଜଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ନୟାଗଡ଼ରୁ କହୁଥିଲି, କେବେ ମ୍ୟାରେଜ ହବ ଜାଣିବାର ଥିଲା। କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର। ଅଗଷ୍ଟ 14, 1995 ଦିନବେଳା ଜନ୍ମ, ଟାଇମ ମନେ ନାହିଁ। ଅଗଷ୍ଟ 14, 1995 ନୟାଗଡ଼ ସକାଳୁ। ସକାଳୁ କେତେ କୁହନ୍ତୁ ଏକ୍ଜାକ୍ଟ ସମୟ। ହ୍ୟାଲୋ ସମୟ କୁହନ୍ତୁ ଆଜ୍ଞା, ଜନ୍ମ ସମୟ। ଠିକ ଅଛି, ଆପଣ କନଫର୍ମ କରନ୍ତୁ, ଆଉ ଥରେ ଆମକୁ କଲ୍ କରିପାରିବେ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କର ଜବ୍ ପାଇଁ, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସର କାରକଗ୍ରହ, ସୂର୍ଯ୍ୟର ପୋଜିସନ୍, ସୂର୍ଯ୍ୟର କଞ୍ଜକ୍ସନ୍ ଯେତେବେଳେ ପ୍ଲାନେଟ୍ ସହିତ କରୁଛି, ଦେଖନ୍ତୁ ଇନ୍ଫ୍ଲୁଏନ୍ସ କ'ଣ ରହୁଛି। ଯଦି ଶୁକ୍ର ଅସ୍ତ ରହୁଛି, ଜବ୍ ସାଟିସ୍ଫାକ୍ସନ୍ର କାରକଗ୍ରହ ଯେତେବେଳେ ଶୁକ୍ର ଅସ୍ତ ରହୁଛି, ତାହେଲେ ଆପଣ ପ୍ରପର୍ ପୋଜିସନ୍ ପାଇପାରିବେ ନାହିଁ। ଯାହା ବି ଆପଣ ହାଇଟ୍ ଚାହୁଁଛନ୍ତି ଜବ୍ରେ ଆପଣଙ୍କୁ ମିଳିପାରିବ ନାହିଁ, ସେଥିପାଇଁ ଦେଖନ୍ତୁ ଶୁକ୍ର ଯଦି ଅସ୍ତ ରହୁଛି ତାହେଲେ ଶୁକ୍ର ପାଇଁ ବିଶେଷ ପ୍ରତିକାର କରନ୍ତୁ। ଆପଣଙ୍କର ଫ୍ୟୁଚର, ଆପଣଙ୍କର ଜବ୍ ଲାଇଫ୍ ବହୁତ ଭଲ ରହିବ, ଯେମିତିକି ଆଲୋଚନା କରୁଛନ୍ତି। ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍କୁ ତୁଳାରାଶିରେ ସିଗ୍ନିଫିକାନ୍ସରେ ରହିଲେ କ'ଣ ରହିବ, ତୁଳାରାଶି ଆପଣଙ୍କର ଜଷ୍ଟିସ୍ର ରାଶି, ଇଣ୍ଟେଲେକ୍ଚୁଆଲ୍ ରାଶିରେ ଯେତେବେଳେ ରହିବ ସୂର୍ଯ୍ୟ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରଗ୍ରହ, ନିଜ ଅବସ୍ଥାରେ ଷ୍ଟ୍ରଗଲ୍ କରିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇପାରିବେ ନାହିଁ, କିନ୍ତୁ ପ୍ରାଇଭେଟ୍ ସର୍ଭିସ୍କୁ ଆପଣ ଯାଇପାରିବେ। ଶୁକ୍ର ଯେତେବେଳେ ତୁଳାରାଶିରେ ରହିବ, ପଜିଟିଭିଟି ରହିବ, ଜବ୍ ସାଟିସ୍ଫାକ୍ସନ୍ ଆପଣ ପାଇପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ଆପଣଙ୍କୁ ନେଗେଟିଭିଟି ରହିବ, ପ୍ରାଇଭେଟ୍ ସର୍ଭିସ୍ରେ ଫୋକସ୍ କରନ୍ତୁ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନୟାଗଡ଼ରୁ 14 August 1995 ଭୋର 4 ଜନ୍ମସ୍ଥାନ କୁହନ୍ତୁ।
ନୟାଗଡ଼। କଣ ଜାଣିବାକୁ ଚାହୁଁଛନ୍ତି? ମ୍ୟାରେଜ କେବେ ହବ? ଠିକ ଅଛି, ଘର ସହିତ କିବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ। ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରସ୍କୋପରେ ଭାଗ୍ୟସ୍ଥାନ ପୋଷଣ ନେଉଛି। ଆପଣଙ୍କର ମୀନ ରାଶି ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ଯେତେବେଳେ ରହୁଛି ଆପଣଙ୍କର ସେଭେନ୍ଥ ହାଉସ୍ ଦେଖିବା, ଆପଣ ମ୍ୟାରେଜ୍ ପାଇଁ ପଚାରୁଛନ୍ତି। ସେଭେନ୍ଥ ହାଉସ୍ ଲର୍ଡ଼ ଶନି ଆପଣଙ୍କର ବକ୍ରି ଅବସ୍ଥାରେ 8th ହାଉସ୍ରେ ପୋଷଣ ନେଉଛି, ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ବୁଧରେ ବୃହସ୍ପତି ଚାଲିଛି, ବୃହସ୍ପତି ଆପଣଙ୍କର 5th ହାଉସ୍ରେ ପୋଷଣ ନେଉଛି। 6th ହାଉସ୍ର ଲର୍ଡ଼ ଆପଣଙ୍କୁ ଆଗକୁ ସମୟ ଆସୁଛି ମ୍ୟାରେଜ୍ର 2022 ସେପ୍ଟେମ୍ବର ପରେ ପରେ 20 ସେପ୍ଟେମ୍ବର 2022 ପରେ ପରେ ଆପଣଙ୍କୁ ମ୍ୟାରେଜ୍ କରିପାରିବେ, କିନ୍ତୁ ନେଗେଟିଭ୍ ରହୁଛି ଯେହେତୁ ସେଭେନ୍ଥ ହାଉସ୍ରେ ଶନିର ଲର୍ଡ଼ ଶନି ଆପଣଙ୍କର ବକ୍ରି ଅବସ୍ଥା ରହୁଛି, ମ୍ୟାରେଜ୍ରେ ବିଳମ୍ବ ରହିବାର ସିମ୍ପଟମ୍ସ ରହୁଛି। ସେଥିପାଇଁ ପ୍ରତିକାର କରନ୍ତୁ, ଆପଣ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ଆପଣ ହେ ଗୌରୀ ଶଙ୍କରାଟ ଧାଙ୍ଗୀ ଯଥା ତମ୍ ଶଙ୍କର ପ୍ରିୟା ତଥା ମାମ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଶନିଙ୍କ ପାଇଁ ବିଶେଷ ଉପଚାର ପୂଜା, ଦକ୍ଷିଣକାଳୀଙ୍କ ବିଶେଷ ଉପଚାର ପୂଜା ଏବଂ ମଙ୍ଗଳଙ୍କ ପାଇଁ ବିଶେଷ ଉପଚାର ପୂଜା ଏବଂ ବଗଳାମୁଖୀଙ୍କ ବିଶେଷ ଉପଚାର ପୂଜା କରିକି ଆପଣ କରନ୍ତୁ, ଦୋଷ ଶାନ୍ତି କରନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, ମ୍ୟାରେଜ୍ ପାର୍ଟନର ମଧ୍ୟ ଟେକ୍ନିକାଲ ଫିଲ୍ଡରେ ରହିବେ, ବହୁତ ଭଲ ଫ୍ୟୁଚର ରହିବ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏହିସବୁ ଜିନିଷକୁ ଆଲୋଚନା କରୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ଆପଣ ପାଇବା ପାଇଁ ଇଚିଭମେଣ୍ଟ ପାଇବା ପାଇଁ ଦେଖନ୍ତୁ ଯୁଗ, ଯଦି କଞ୍ଜକ୍ସନ୍ ଦେଖୁଛନ୍ତି ଦେଖନ୍ତୁ ପ୍ଲାନେଟାରୀ ଇନଫ୍ଲୁଏନ୍ସ କ'ଣ ରହୁଛି। ଯଦି ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ଦେଖୁଛନ୍ତି, ଶୁକ୍ର ଯଦି ଅସ୍ତ ରହୁଛି ତାହେଲେ ନେଗେଟିଭିଟି ଅଧିକା ରହିବ। ଜବ୍ରେ ଯାହା ବି ଚାହୁଁଛନ୍ତି, ଜବ୍ର ସାଟିସ୍ଫାକ୍ସନ୍ ପାଇଁ ଆପଣଙ୍କୁ ନେଗେଟିଭିଟି ରହିବ, କାହିଁକିନା ଜବ୍ର ସାଟିସ୍ଫାକ୍ସନ୍ର କାରକଗ୍ରହ ଶୁକ୍ର ଆପଣଙ୍କୁ ଯଦି ଅସ୍ତ ରହୁଛି ନେଗେଟିଭ୍ ଅଧିକା ରହିବ। ସେଥିପାଇଁ ଶୁକ୍ରଙ୍କ ପାଇଁ ବିଶେଷ ପ୍ରତିକାର କରନ୍ତୁ, କିନ୍ତୁ ପୋଜିସନ୍ ଦେଖିକି ଆପଣ ପ୍ରତିକାର କରନ୍ତୁ। ହ୍ୱାଇଟ୍ ସେଭର୍ ଆପଣ ପିନ୍ଧିପାରିବେ, କିନ୍ତୁ ଯଦି ଆପଣଙ୍କର ଶୁକ୍ରର ରାଶି ବୃଷ ତୁଳା ରାଶି ପୋଜିସନ୍ ନେଉଛି କେନ୍ଦ୍ର ତ୍ରିକୋଣ ହାଉସ୍ରେ ତାହେଲେ ପଜିଟିଭ୍ ରହିବ। ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ପ୍ରତିକାର କରିବାକୁ ଚାହୁଁଛନ୍ତି, ହ୍ୱାଇଟ୍ ସେଭର୍ ପିନ୍ଧିବାକୁ ଚାହୁଁଛନ୍ତି, ଆପଣ ପିନ୍ଧିପାରିବେ। ଏସବୁ ଜିନିଷକୁ ଆସନ୍ତାକାଲି ମଧ୍ୟ ଆଲୋଚନା କରିବା। ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ତୁଳା ରାଶିରେ ରହିଲେ କ'ଣ ଇନ୍ଫ୍ଲୁଏନ୍ସ ରହିବ, କ'ଣ ଆପଣ ଜବ୍ ପାଇପାରିବେ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।